ବଲାଙ୍ଗୀର ଜିଲ୍ଲା ସଇଁତଳା ସ୍ଥିତ ଶାନ୍ତିଦେବୀ ଇଂରାଜୀ ବିଦ୍ୟାଳୟ ପରିସରଠାରେ ଜାପାନିଜ୍ ଏଲଫାଇସ୍ ଟିକାକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷା ସୁଜତା ବାରିକ ଉଦ୍ଘାଟନ କରିଥିଲେ। ଏହି ଟିକାକରଣରେ ସ୍କୁଲର 110 ଜଣ ଛାତ୍ରଛାତ୍ରୀଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏଥିରେ ସଇଁତଳାର ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ସିନ୍ଧୁଲତା କଅଁର, ଅଙ୍ଗନବାଡ଼ି କର୍ମୀ କଳ୍ପନା ତାଣ୍ଡି ଓ ଆଶାକର୍ମୀ ସୁଧାଂଶୁ ବାଲାସାଗର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶାନ୍ତିଦେବୀ ଇଂଲିଶ ମିଡ଼ିୟମ ସ୍କୁଲଠାରେ ଆଜି ଜାପାନିଜ୍ ଏନ୍ସେଫାଲାଇଟିସ୍ର ଟିକାଦାନ କାର୍ଯ୍ୟକ୍ରମ ହୋଇଯାଇଛି। ଆଉ ଆମର ANM ଆଶାକର୍ମୀ ତଥା ଅଙ୍ଗନବାଡ଼ି ୱାର୍କର ଆସିଥିଲେ। ସକାଳ 8:45 କାର୍ଯ୍ୟକ୍ରମ ଆରମ୍ଭ ହେଲା। 110 ଛୁଆ ଆମ ସ୍କୁଲର ସେ ଟିକା ନେଇଛନ୍ତି ଏବଂ କୌଣସି ଛୁଆଙ୍କୁ ସେମିତି କିଛି ଆମେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିନାହୁଁ। ବହୁତ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ହୋଇଗଲା ଆଉ ଏହା ନିତାନ୍ତ ଆବଶ୍ୟକ ଥିଲା। ଆଉ ତାହା ବହୁତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଭିଭାବକମାନେ ଏହାର ମହତ୍ତ୍ୱ ବୁଝିକି ଯଥା ସମୟରେ ସେମାନେ ନିଜ ଛୁଆଙ୍କୁ ନେଇକି ଆସିଲେ। ଆଉ ଟିକାକରଣ କାର୍ଯ୍ୟକ୍ରମ ହେଲା ପରେ ଅଧଘଣ୍ଟା ସେମାନେ ଅବଜରଭେସନ୍ ରଖିକି ସେମାନେ ନିଜ ନିଜ ଗୃହକୁ ଏଇଟା ଭ୍ୟାକ୍ସିନେସନ୍ଟା ବହୁତ ଜରୁରୀ। ଏଇଟା ଗୋଟେ ଭାଇରାଲ୍ ଡିଜିଜ୍ ଆଉ ସରକାରଙ୍କ ତରଫରୁ ମାନେ ତାମାନେ ଇଜିଲି ମାନେ ଦିଆହେଉଛି। ସେଥିଲାଗି ଆମେ ବହୁତ ବହୁତ ଆଭାରୀ ଆଉ ବହୁତ ଭଲ କଥା ଆମକୁ କୁହାଯାଇଛି। ଜାପାନିଜ୍ ଏନ୍ସେଫାଲାଇଟିସ୍ର ଭ୍ୟାକ୍ସିନେସନ୍ ଆମେ କିଛି ଖୁଆଇକିନା ତାପରେ ନେଲୁ। ଆଉ ଏବେ 10-15 ମିନିଟ୍ ବସିଲା ପରେ ଛାଇରେ ତାପରେ ଯାଇକିନା ଆମେ ଘରକେ ରିଟର୍ନ ଯିବୁ। ଆମର ଫ୍ୟୁଚର୍ କେ ନେଇକିରି ଆଉ ଆପଣ ତ ଜାଣିଥିବେ ଲାଷ୍ଟ ଇୟର୍ କେନ୍ତା ମାଲକାନଗିରିରେ ଛୁଆମାନେ ଇ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ପୀଡ଼ିତ ହେଇକରି ଡେଥ୍ ହେଇଯାଇଥିଲା। ଆଉ ସେଥିର୍ଲାଗି ଇନ୍ ଫ୍ୟୁଚର୍ ଛୁଆମାନଙ୍କୁ କିଛି ନେଇ ହେବା ବୋଲି ଏଇଟା ସ୍କୁଲ୍ମାନଙ୍କେ ଗୋଟେ ବହୁତ ଭଲ ବ୍ୟବସ୍ଥାଟି କଲେ। ଆଉ ଆଜି ଛୁଆମାନଙ୍କେ ସକ୍ସେସଫୁଲି ସବୁ ଛୁଆମାନଙ୍କେ ଦିଆଯାଇଛେ। ଆଉ ଫ୍ୟୁଚର୍ ହେଲେ ଆମେ ଏବେ ରିଲାକ୍ସ ହେଇଗଲୁ କି ଛୁଆମାନଙ୍କେ ଆଉ ଏନ୍ତା କିଛି ନେଇ ହୁଏନ, କିଛି ଭୂତାଣୁ ଆକ୍ରମଣ ନେଇ କରେନ ବୋଲି। ଆଉ ସ୍କୁଲ୍ ବହୁତ ଥ୍ୟାଙ୍କସ୍ ଦେଉଛେଁ ସେମାନେ ଗୋଟେ ବହୁତ ଭଲ। ଏଥିରେ ବିଦ୍ୟାଳୟର ଶିକ୍ଷୟତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ଭିକ୍ଟୋରିଆ ନାଗ, ସବିନା ଖାନ, କରିଶ୍ମା ପ୍ରିୟଦର୍ଶନୀ, ଲକ୍ଷ୍ମୀ ମହାନନ୍ଦ, ତୁଲସା ବଗର୍ତ୍ତୀ, ରେଣୁକା ପଟେଲ, ପ୍ରିୟଙ୍କା ଦୀପ, ସୋନାଲି ମଲ୍ଲିକ ଓ ସୁଜତା ବରଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।